ଭୂମିକମ୍ପରେ ଥରିଲା ସାରା ସହର। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ରହିଛି 6.8। ଆସନ୍ତୁ ଜାଣିବା ଏହି ଭୂମିକମ୍ପର ଲୋମଟାଙ୍କୁରା ରିପୋର୍ଟ। ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ ପ୍ରଥମେ ଜାଣିବା ପାଇଁ। ତେବେ ଭୂମିକମ୍ପରେ ଥରିଛି ସାରା ସହର ଆଉ ଆସିପାରେ ବଡ଼ ଧରଣର ସୁନାମି ବୋଲି ଜଣାପଡୁଛି। ସମୁଦ୍ରରେ ଉଠିପାରେ 4 ଫୁଟ ଉଚ୍ଚର ଜୁଆର। ତେବେ ଚୀନ ପରେ ଜାପାନରେ ଏକ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ରହିଛି 6.8 ଆଉ ଏଭଳି ଭୂମିକମ୍ପ ପରେ ଜାପାନ ଆଡ଼କୁ ବଡ଼ ବିପଦ ମାଡ଼ି ଆସିବାର ଆଶଙ୍କା ଦେଖାଦେଇଛି। ତେବେ ଭୂମିକମ୍ପ ପରେ ବଡ଼ ଧରଣର ସୁନାମି ଆସିପାରେ ବୋଲି ଜାପାନ ସରକାର ସତର୍କ କରିଛନ୍ତି। ଏପରିକି ସମୁଦ୍ରରେ 4 ଫୁଟ ଉଚ୍ଚ ଯାଏଁ ଜୁଆର ଉଠିପାରେ ବୋଲି ସରକାର କହିଛନ୍ତି। ମିଳିଥିବା ରିପୋର୍ଟ ଅନୁଯାୟୀ ଭୂମିକମ୍ପର କେନ୍ଦ୍ରସ୍ଥଳୀ ମାଟିର 10 କିଲୋମିଟର ତଳେ ରହିଛି। ସକାତ ସହରକୁ ସହରରୁ 50 କିଲୋମିଟର ଦୂର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଏହାର କେନ୍ଦ୍ରସ୍ଥଳ ଥିବା ଜଣାପଡ଼ିଛି ଆଉ ଏହାପରେ ୟମାଗାଟା ନିଗାଟା ଇସ୍କାବା ଅଞ୍ଚଳରେ 1 ମିଟର ଯାଏଁ ସୁନାମି ହୋଇପାରେ ବୋଲି ଚେତାବନୀ ଦେଇଛନ୍ତି ସରକାର। ଆଉ ଏଥିପାଇଁ 2 ବୁଲେଟ୍ ଟ୍ରେନ୍ ଚଳାଚଳକୁ ବନ୍ଦ କରାଯାଇଛି। ଏହା ପୂର୍ବରୁ ଚୀନରେ ସିଚୁଆନା ପ୍ରାନ୍ତରେ ହୋଇଥିବା ଭୂମିକମ୍ପରେ 13 ଜଣ ଲୋକ ମୃତ୍ୟୁବରଣ କରିଥିବା ବେଳେ 190 ଲୋକ ଆହତ ହୋଇଛନ୍ତି। ଏପରିକି ଅନେକ ଲୋକ ଏଯାଏଁ ଭଙ୍ଗା କୋଠା ତଳେ ରହିଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍ସ। ଆପଣମାନେ ଯଦି ସବୁ ଅପଡେଟ୍ସ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି ତେବେ ନିଶ୍ଚିନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ସର୍ବପ୍ରଥମେ ଆମେ ଆପଣମାନଙ୍କ ପାଇଁ ସବୁ ନ୍ୟୁଜ୍ ନେଇ ଆସୁ। ସେଥିପାଇଁ ନିଶ୍ଚିନ୍ତ ଭାବେ ଆମ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।